ଆଜି ହେଉଥାଏ ମୋ ଜେଜେମାଙ୍କ ଶ୍ରାଦ୍ଧ, ଯାହା ଆମେ ଶ୍ରଦ୍ଧାରେ ଦେଇଥାଉ। ତ ଏଇଠି ବାବା, ବଡ଼ବାପା ଆଉ ବ୍ରାହ୍ମଣ ବସିଛନ୍ତି ପୂଜା ହେବା ପାଇଁ, ଶ୍ରାଦ୍ଧ ଦେବା ପାଇଁ। ତ ଏଇଠି ବଡ଼ବାପା ଶ୍ରାଦ୍ଧ ଦେଇଥାନ୍ତି। ସତ କଥା କହିବାକୁ ଗଲେ ମୁଁ ମୋ ଜେଜେମାଙ୍କ ଭଲ ପାଇବା କେବେ ହେଲେ ପାଇନି। କାହିଁକିନା ମୋ ବାବା ବଡ଼ବାପା ଯେତେବେଳେ ଛୁଆ ଥିଲେ, ସେତେବେଳୁ ହିଁ ମୋ ଜେଜେମା ଚାଲିଗଲେଣି। ତ ମୋ ମାମା ବଡ଼ମା ତ ଦେଖି ନାହାନ୍ତି, ଆଉ ମୁଁ ଆଉ କି ମୋ ଭାଇ ଭଉଣୀମାନେ କୋଉଠି ହିଁ ଦେଖିବୁ। ତ କିନ୍ତୁ ସେଇ ଶ୍ରାଦ୍ଧରେ ଗୋଟେ ଜିନିଷ ଖୁସି ଲାଗେ ଯେ ଆମେ ସପରିବାର ମିଶିକି ସବୁ ରୋଷେଇ କରୁ, ମିଶିକି ଗୋଟେ ଜାଗାରେ ଖାଉ, ଆଉ ସମସ୍ତେ ମିଶିକି ବହୁତ ଜଣ ଆସନ୍ତି, ଘରେ ବସନ୍ତି, ବୁଝାବୁଝି ହୁଏ, ମିଶିକି ଖାଆ ପିଅ କରୁ। ତ ଏଇ ଜିନିଷଟା ହିଁ ଗୋଟେ ଶ୍ରାଦ୍ଧରେ ଖୁସି ଲାଗେ। କିନ୍ତୁ ଯେତେବେଳେ ଜେଜେମା ଏସବୁ ଜିନିଷ ମନେ ପକାଏ ନା, ଯେମିତି ଛୁଆବେଳେ ଗପ କହନ୍ତି, ଚୁଟି କୁଣ୍ଡେଇ ଦିଅନ୍ତି, ଏଇସବୁ ଜିନିଷ ସତରେ କହିଲା ବେଳେ ଏଇସବୁ ଜିନିଷରେ ତ ମୁଁ ବହୁତ ଅନଲକି। ମୁଁ କେବେ ହେଲେ ଏଇସବୁ ଜିନିଷ ଭଲ ପାଇବା ପାଇନି। ତ ଛାଡ଼, ଏଠି ରୋଷେଇବାସ ହଉଥିଲା, ସବୁ ବସିଥିଲା। ମୁଁ ସତରେ କହିବାକୁ ଗଲେ ମୁଁ ଏସବୁ ଜିନିଷ କିଛି ବି କରିନି ପୁରାପୁରି। ବଡ଼ମା ସବୁ ଜିନିଷ ପ୍ରାୟ ଅଧାରୁ ଅଧିକ ଜିନିଷ ସବୁ କରିଛନ୍ତି, କିନ୍ତୁ ତାଙ୍କର ହାତରେ ଟିକେ କାଟୁଛି, ପ୍ରୋବ୍ଲେମ୍ ଅଛି ବୋଲି। ତ ମୁଁ ଏଠି ଟିକେ ବାସ୍ ଗୋଳାଗୋଳି କରିଦଉଥିଲି, ଘାଣ୍ଟୁଥିଲି। ତ ଏସବୁ ଜିନିଷ ବହୁତ ସାରା ଜିନିଷ ହେଇଥିଲା। ତାପରେ ଆମେ ଖାଇଲୁ ସମସ୍ତେ ମିଶିକି। ଖାଇଲା ପରେ ମୋ ଭଉଣୀ ଆସିଥିଲା ଘରକୁ 2-3 ଦିନ ହେଲାଣି। ତ ସିଏ ପଳଉଛି ଏଇଠି ସମସ୍ତଙ୍କୁ ହାଏ କହୁଛି ଆଉ ମତେ ପ୍ରଣାମ କରୁଛି। ସେଠି ରହିଲି। ଜୟ ଜଗନ୍ନାଥ।